ଯେତେବେଳେ ଆମ ଓଡ଼ିଶାର ବାରବାଟୀ କ୍ରିକେଟ ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ମ୍ୟାଚ୍ ହୁଏ, ସେତେବେଳେ ଗୋଟେ ଗର୍ବ ଅନୁଭବ ହୁଏ। ସେମିତି ସେମିତି ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ଆସି ଆମ ଓଡ଼ିଶାରେ ତାଙ୍କ ଫିଲ୍ମ ସୁଟିଂ କରନ୍ତି ଆଉ ଓଡ଼ିଶାର କଳା ସଂସ୍କୃତିକୁ ତାଙ୍କ ଫିଲ୍ମରେ ଦେଖାନ୍ତି, ସେତେବେଳେ ଆହୁରି ଗର୍ବ ଅନୁଭବ ହୁଏ। ସେଇଭଳିଆ ଫିଲ୍ମ ବିଷୟରେ ଆମେ ଗୋଟେ କହିବାକୁ ଯାଉଛୁ, ଯେଉଁ ଫିଲ୍ମଟା ଆମ ଓଡ଼ିଶାରେ ସୁଟିଂ ହେଇଛି ଆଉ ଓଡ଼ିଶାର କଳା ସଂସ୍କୃତିକୁ ତାଙ୍କ ଫିଲ୍ମରେ ଦେଖେଇଛି। ସେ ଫିଲ୍ମର ନାଁ ହେଉଛି ଉପେନା। ଇଏ ଗୋଟେ ତେଲୁଗୁ ଫିଲ୍ମ। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଆସି ଆମ ଓଡ଼ିଶାରେ ଫିଲ୍ମ ସୁଟିଂ କରି ତାଙ୍କ ଫିଲ୍ମରେ ଆମ ଓଡ଼ିଶାର କଳା ସଂସ୍କୃତିକୁ ଦେଖାଇଛନ୍ତି। 2021ରେ ରିଲିଜ୍ ହୋଇଥିବା ବ୍ଲକବାଷ୍ଟର ତେଲୁଗୁ ଫିଲ୍ମ ଉପେନା। ସେ ଫିଲ୍ମର ଷ୍ଟୋରି ଲାଇନ୍ ଏମିତି କି ହିରୋ ହିରୋଇନକୁ ଘର ଛାଡ଼ି ଓଡ଼ିଶା ଆସିବାକୁ ପଡ଼ୁଛି, ଓଡ଼ିଶାର ପୁରୀ ଜିଲ୍ଲାରେ ରହିବାକୁ ପଡ଼ୁଛି। ଶ୍ରୀ ଜଗନ୍ନାଥ ମନ୍ଦିର, ରଥଯାତ୍ରା ଆଉ ଓଡ଼ିଶାର କଳା ସଂସ୍କୃତିକୁ ସେ ସିନ୍ରେ ସବୁ ସେମାନେ ଦେଖେଇଛନ୍ତି। ଗୋଟେ ସୁନ୍ଦର ଭାବରେ ସେମାନେ ତାଙ୍କ ଫିଲ୍ମରେ ପୁରୀ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ, ଓଡ଼ିଶାରେ ତିଆରି ହେଉଥିବା ମୂର୍ତ୍ତିକୁ ସେମାନେ ଦେଖେଇଛନ୍ତି, ଗୋଟେ ସୁନ୍ଦର ଭାବରେ ଦେଖେଇଛନ୍ତି। ଫିଲ୍ମର ଷ୍ଟୋରି ଲାଇନ୍ରେ ଯେତେବେଳେ ହିରୋ ହିରୋଇନ୍ ତାଙ୍କ ରାଜ୍ୟ ଛାଡ଼ି ଓଡ଼ିଶା ପଳେଇ ଆସନ୍ତି ଆଉ ପୁରୀ ଜିଲ୍ଲାରେ ରହି ହିରୋ ସେଠାରେ କାମ କରେ, ଜଗନ୍ନାଥଙ୍କ ମନ୍ଦିର ପାଖରେ ରହି ସିଏ ସେଠାରେ କାମ କରେ, ସେଇ ସିନ୍ଟାକୁ ଗୋଟେ ତାଙ୍କ ଫିଲ୍ମରେ ସେ ଗୋଟେ ସୁନ୍ଦର ଭାବରେ ଦେଖେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ସୁନ୍ଦର ପରିବେଶ, କଳା ସଂସ୍କୃତିକୁ ଗୋଟେ ବଢ଼ିଆ ଭାବରେ ତାଙ୍କ ଫିଲ୍ମରେ ଦେଖେଇଛନ୍ତି। ଏଇ ଫିଲ୍ମରେ ଆପଣମାନେ ଏଇ ସିନ୍ ଗୁଡ଼ାକ ଦେଖିବେ, ଆପଣମାନଙ୍କୁ ଗର୍ବ ଅନୁଭବ ହେବ ଆମ ଓଡ଼ିଶା। ଯେତେବେଳେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏସବୁ ଭୁଲି ଯାଉଛି, ଫିଲ୍ମ ଆଡୁ ସାଡୁ ଫିଲ୍ମ କରି ଆମକୁ ଦେଖାଇ ଯାଉଛି, ସେତେବେଳେ ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରି ଆମ କଳା ସଂସ୍କୃତିକୁ ତାଙ୍କ ଫିଲ୍ମରେ ଦେଖାଉଛନ୍ତି। ୟାଠାରୁ ବଡ଼ କଥା କିଛି ହେଇନପାରେ। ଉପେନା ଫିଲ୍ମ ଇଏ ଗୋଟେ ଅଲଗା ପ୍ରକାର ଜବରଦସ୍ତ ଲଭ୍ ଷ୍ଟୋରି ଫିଲ୍ମ ହେଇଛି। ଆଉ 2021ରେ ଫିଲ୍ମଟା ରିଲିଜ୍ ହେଇଥିଲା। ଏ ଫିଲ୍ମଟା ବ୍ଲକବାଷ୍ଟର ଫିଲ୍ମ ବି ହେଇଛି। ଏ ଫିଲ୍ମକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଦେଖିବା ଦରକାର, କେମିତି ନିଜ କଳା ସଂସ୍କୃତିକୁ ନିଜ ଫିଲ୍ମରେ ଦେଖେଇ ହୁଏ। କିଛି ଶିଖିବା ଦରକାର। ଆମେ ତ କହିବୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମାନଙ୍କ ଠାରୁ କିଛି ଶିଖିବା ଦରକାର। କିଛି କ'ଣ, ବହୁତ କିଛି ଶିଖିବା ଦରକାର।